ଛୋଟିଆ ପକ୍ଷୀର ନାମ ସମସ୍ତେ ଜାଣନ୍ତି, କିନ୍ତୁ ସମୟକ୍ରମେ ଏହି ପକ୍ଷୀ ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ନା ଶୁଣିବାକୁ ମିଳୁଛି ସେ ପକ୍ଷୀର ରାବ, ନା ଦେଖିବାକୁ ମିଳୁଛି ସେ ପକ୍ଷୀର ଛବି। ଏହାର କାରଣ ହେଉଛି ଚାଳ ଛପର ଘର ଆଉ ନ ରହିବା ସହ କଂକ୍ରିଟ କୋଠାବାଡ଼ି ନିର୍ମାଣ ହେବା ଫଳରେ ଏ ଚଢ଼େଇ ରହିବା ପାଇଁ ବାସସ୍ଥାନର ଅଭାବ ଯୋଗୁଁ ଏମାନଙ୍କର ବଂଶବୃଦ୍ଧିରେ ମୁଖ୍ୟ ବାଧକ ସୃଷ୍ଟି ହୋଇଛି। ଏହି ସମୟରେ ଘର ଚଟିଆ ପକ୍ଷୀର ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ସହରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାବନା ପରିବାର ପକ୍ଷରୁ ବିଶ୍ୱ ଘର ଚଟିଆ ଚଢ଼େଇ ଦିବସ ପାଳିତ ହୋଇଯାଇଛି। ମୁଁ ଦେବପ୍ରସାଦ ଦାସ, ସମାବନା ପରିବାର ଅନୁଷ୍ଠାନର ସମ୍ପାଦକ। ଆଜି ଯେଉଁ ଦେଖୁଛନ୍ତି ପଛରେ ଯେଉଁ ବ୍ୟାନର ଦେଖୁଛନ୍ତି, ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ। ଏହି ଘରଚଟିଆ ଦିବସକୁ ଆମେ ପାଳନ କରିବା ପାଇଁ ଆମେ ମୁଖ୍ୟତଃ ଆଜି କାର୍ଯ୍ୟକ୍ରମଟି ଆୟୋଜନ କରିଥିଲୁ। ବର୍ତ୍ତମାନ ଘରଚଟିଆ ଚଢ଼େଇ ପାଇଁ ଆମେ ଯେଉଁ ପ୍ରୟାସ ଆଜିକି 2 ବର୍ଷ ହେଲାଣି ଜାରି ରଖିଛୁ, ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଆମର ପ୍ରଥମ। କିନ୍ତୁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକିକୁ ବନ ବିଭାଗକୁ ଆମେ ଅନୁରୋଧ କରିକି 2 ବର୍ଷ ତଳେ ଆରମ୍ଭ କରିଥିଲୁ, ଆମେ ବନ ବିଭାଗରୁ ସେଭଳି କିଛି ସହଯୋଗ ମାନେ ସରକାରୀ ସ୍ତରରେ କିଛି ପାଇଲୁ ନାହିଁ। ଆମେ ସମସ୍ତେ ଏକାଠି ଏକ ମନ କରିକି ଯଦି ସମୟ ଦେଇପାରିବା ଗୋଟେ ଦିନ ଗୋଟେ ଘଣ୍ଟାଟେ, ତାହେଲେ ଆମେ ଗୋଟେ କାମ କରିପାରିବୁ। କିନ୍ତୁ ଆମେ ଏକାଠି ଏମାନଙ୍କୁ ସମୟ ଦେଇପାରୁ, ଆମର ମନୋବୃତ୍ତି ନାହିଁ। ନା, ହେଉଛି ଭାସ୍କର ଚନ୍ଦ୍ର ଡାକୁଆ, ମୁଁ ଜଣେ ରିଟାୟାର୍ଡ଼ ରେଲ କର୍ମଚାରୀ, ବର୍ତ୍ତମାନ ଇଏ ସମ୍ଭାବନା ପରିବାର ସହିତ ଜଡ଼ିତ। ଦୀର୍ଘ 5 ବର୍ଷ ଧରି ଇଏ ସମ୍ଭାବନା ପରିବାର ସହ ଆମର ଗୋଟେ ଯୋଗାଯୋଗ ସୃଷ୍ଟି ହୋଇ ଏବେ ଘରଚଟିଆ ଦିବସ, ଆଜିର ଦିବସ ହେଉଛି ଘରଚଟିଆ ଦିବସ। ଏ ଘରଚଟିଆ ଦିବସ ଉପଲକ୍ଷେ ଆମର ଆଜିର ଇଏ ସମ୍ଭାବନା ପରିବାର ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଇଏ ବିଗତ ଦିବସରେ ଆଜିଠାରୁ ମାନେ ବହୁତ ଦିନ ହେଲା, ଆଗେ ସବୁ ଗାଁ ଗହଳିରେ ଘରଚଟିଆମାନେ ରହୁଥିଲେ, ସେମାନଙ୍କର ବଂଶ ବିସ୍ତାର କରୁଥିଲେ। ଆଜିକାଲି ଟାଉନ୍ ବଜାର ହେବା ଦ୍ୱାରା ସେଗୁଡ଼ାକ ସବୁ ଲୋପ ପାଇଗଲାଣି। ତେଣୁ ଆମର ଗୋଟେ ପ୍ରୟାସ ଚାଲିଛି ଯେ କେମିତି ଘରଚଟିଆ ଦିବସକୁ ପ୍ରାଧାନ୍ୟ ଦେଇ ଘରଚଟିଆର ବଂଶ ବିସ୍ତାର କରିବା ପାଇଁ। ଆପଣଙ୍କ ଏଇ ସମ୍ଭାବନା ପରିବାରର ଆଗକୁ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି? ଆଗକୁ ମୁଖ୍ୟ ଲକ୍ଷ୍ୟ ରହିଛି ଏହା ଯେ ଆମେ ଯେମିତି ଘରଚଟିଆର ବଂଶ ବିସ୍ତାର କରିବୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଗାଁ ଗହଳିରେ ଏହାର ପ୍ରଚାର କରିବୁ, ଆଉ ତାଙ୍କ ପାଇଁ ବ୍ୟବସ୍ଥା କରିବୁ, ତାଙ୍କର ବସା ତିଆରି କରିବା ପାଇଁ, ତାଙ୍କର ଖାଦ୍ୟପେୟ କେମିତି ବ୍ୟବସ୍ଥା କରାଯିବ, ତାଙ୍କୁ କେମିତି ପାଣି ଦିଆଯିବ, ତା'ର ଗୋଟେ ଚେଷ୍ଟା କରାଯାଇ ଏହାର ଗୋଟେ ବଂଶ ବିସ୍ତାର କରାଯିବ। ବିଗତ ବର୍ଷରେ ମନରେଗା କାମ ଜିଲ୍ଲା ପ୍ରଶାସନ ସରକାରଙ୍କଠାରୁ ପ୍ରଶଂସିତ ହୋଇଛନ୍ତି, ହେଲେ ଏହାର ବାସ୍ତବ ଚିତ୍ର ପୁରା ଅଲଗା। କରୋନା ସମୟରେ ଶ୍ରମିକଙ୍କ ହାତକୁ କାମ ଦେବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ହେଉଥିବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମେସିନ୍ ମାଧ୍ୟମରେ କାମ କରାଯାଉଛି। ଶ୍ରମିକ ନାଁରେ ଟଙ୍କା ଉଠାଯାଉଛି, ଫଳରେ ଶ୍ରମିକଙ୍କ ପାଖରେ ଜବ କାର୍ଡ଼ ଥାଇ ମଧ୍ୟ କାମ କରିପାରୁନାହାନ୍ତି। ହେଲେ ଏଠି ଠିକାଦାର, ବିଭାଗୀୟ ଯନ୍ତ୍ରୀ ଓ ରୋଜଗାର ସେବକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ମେସିନ୍ରେ କାମ। ମନରେଗାରେ ଅଧିକାଂଶ ସ୍ଥାନରେ ମେସିନ୍ ଲାଗିଥିବାରୁ ବିଭିନ୍ନ ପଞ୍ଚାୟତର ଶହ ଶହ ଶ୍ରମିକ ଘରେ ବସି ରହିଥିବା ଏବଂ ଦାଦନ ଖଟିବାକୁ ବାହାର ରାଜ୍ୟ ଯାଉଥିବାର ଦେଖିବାକୁ ମିଳୁଛି। ହେଲେ ସରକାରଙ୍କ ନିର୍ଦ୍ଦେଶ ରହିଛି ସମସ୍ତ କାମର ସୂଚନା ଫଳକ ରହିବା କଥା, କିନ୍ତୁ ଗୋଟିଏ ବି ଜାଗାରେ ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ହେଲେ ଏଠି ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିବାର ଦେଖିବାକୁ ମିଳୁଛି। ଏଭଳି ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର କୁଜାଜାନିଗୁଡ଼ାରେ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଆଦେଶକ୍ରମେ ଓ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡ ବୈଜନ୍ତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ଜିଲ୍ଲା ଅବକାରୀ ସଦର ସବ୍ଇନ୍ସପେକ୍ଟର ସସ୍ମିତା ଅତାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 1,85,000 ଟଙ୍କାର 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନ୍ ସୁଗାର ସହ ଜଣକୁ ଗିରଫ କରିଛନ୍ତି। ଚୋରା ବ୍ରାଉନ୍ ସୁଗାର ବେପାରୀ ଜଣକ ବାଲିକୋଦା ଥାନା ଅନ୍ତର୍ଗତ ବାଖରବାଦ ଇଚ୍ଛାପୁର ଗ୍ରାମର ପ୍ରମୋଦ ଜେନାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 18 ଗ୍ରାମ 50 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ। ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ 1,85,000 ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀ ସୂଚନା ଦେଇଛନ୍ତି।